ଆଜି ଯେଉଁ ବଡ଼ ଖବର ହେଉଛି, ଜାତିସଂଘର ନୀତି ଅଧିକାରୀ ଭାବେ ନିଯୁକ୍ତ ହେଲେ ଓଡ଼ିଆ ଝିଅ ବୈଶାଳୀ ମହାନ୍ତି। ଜାତିସଂଘର ନୀତି ଅଧିକାରୀ ଭାବେ ନିଯୁକ୍ତି ପାଇଛନ୍ତି ଜଣେ ଓଡ଼ିଆ ଝିଅ। ଓଡ଼ିଆ ଝିଅ ବୈଶାଳୀ ମହାନ୍ତିଙ୍କୁ ଜାତିସଂଘରେ ନିଯୁକ୍ତି ମିଳିଛି। ଜୁଲାଇ 1ରେ ଜାତିସଂଘରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ବୈଶାଳୀ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଜଣେ ଟପର ଅଟନ୍ତି। 2016ରେ ଅକ୍ସଫୋର୍ଡରୁ ଇଣ୍ଟରନ୍ୟାସନାଲ ଷ୍ଟଡିରେ ମାଷ୍ଟର ଡିଗ୍ରୀ ପରେ ବୈଶାଳୀ ୟୁନାଇଟେଡ୍ ଷ୍ଟେସନରେ ଇଣ୍ଟରନ୍ୟାସନାଲ ସିଭିଲ ସର୍ଭିସରେ ଯୋଗ ଦେବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। 2018ରେ ସେ UN ମିଶନରେ OIM ଅଧିକାରୀ ଭାବେ ରୋହିଙ୍ଗ୍ୟା ଶରଣାର୍ଥୀଙ୍କ ପାଇଁ କାମ କରିଥିଲେ। ବୈଶାଳୀଙ୍କ ଘର ପୁରୀରେ। ତାଙ୍କ ବାପା ରାଧା ବିନୋଦ ମହାନ୍ତି ଜଣେ ଯନ୍ତ୍ରୀ ଓ ମାଆ ମାନସୀ ପ୍ରଧାନ ଜଣେ ସାମାଜିକ କର୍ମୀ ତଥା ଲେଖକ। ପୁରୀର ବେଲସେଣ୍ଟ ସେକ୍ରାମେଣ୍ଟ ହାଇସ୍କୁଲରୁ ଓ ଭୁବନେଶ୍ୱର କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରୁ ସେ ଶିକ୍ଷକ ସମାପ୍ତ କରିଥିଲେ। ପରେ ଦିଲ୍ଲୀରେ ଲେଡି ଶ୍ରୀରାମ କଲେଜରୁ ସ୍ନାତକ ଶେଷ କରିଥିଲେ। ଏଥିସହ ସେ କେତେକ ଆନ୍ତର୍ଜାତୀୟ ପ୍ରକାଶନରେ ମଧ୍ୟ ଆର୍ଟିକଲ ଲେଖିଛନ୍ତି। କେବଳ ଶିକ୍ଷାଗତରେ ନୁହେଁ, ନୃତ୍ୟକଳା କ୍ଷେତ୍ରରେ ମଧ୍ୟ ବୈଶାଳୀଙ୍କ ଖ୍ୟାତି ରହିଛି। ସେ ଅକ୍ସଫୋର୍ଡ ଓଡ଼ିଶୀ କେନ୍ଦ୍ର ପ୍ରତିଷ୍ଠା କରି ଓଡ଼ିଶୀ ପ୍ରଶିକ୍ଷଣ ଦେଉଛନ୍ତି। ଏବେ ଜାତିସଂଘରେ ନିଯୁକ୍ତି ପାଇବା ପରେ ବୈଶାଳୀଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବେ। ରହୁଛି, ଧନ୍ୟବାଦ।